ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା ହେଇଛି, ବିଲ ହେଡ଼ କିଛି ମାନୁନି। ବର୍ଷା ପ୍ରବଳ, ମାନେ ପୁରା ଧାନ ଗଛ ବି ଲୋକଙ୍କର, ମାନେ କ'ଣ କହିବି, ସେଇଟା ଧାନ ଗଛ ବି ପୁରା ବୁଡ଼ି ଯାଇଛି ପ୍ରବଳ ବର୍ଷା ଯୋଗୁଁ। ତ ମୁଁ ଆସିଛି ବିଲ ବୁଲିବା ପାଇଁ, ଦେଖନ୍ତୁ କେତେ ବର୍ଷା। ଏଠି ଦେଖନ୍ତୁ, ଏଠି ଯେଉଁ ଚାଷ ହେଇଥିଲା ପରିବା, ପରିବା ଏଠି ଲଗେଇଥିଲେ ନି ହେଲେ, ଏଠି ଯେଉଁ ଥିଲା ଜହ୍ନି ଥିଲା, ଆଉ ଆମର ସାରୁ ବି ଅଛି, ଦେଖନ୍ତୁ ସାରୁ ଗଛ ଅଛି। ତ ସେଠି ସେପଟେ ଜହ୍ନି ଥିଲା, ଏଠି ଖଡ଼ା ଥିଲା, ବାଇଗଣ ଗଛ ଥିଲା, ଟମାଟୋ, ସବୁକିଛି ଯେଉଁ ପରିବା ଥିଲା ସବୁ ବୁଡ଼ି ଯାଇଛି ପାଣିରେ, ବୁଡ଼ିକି ଅବସ୍ଥା ନାହିଁ। ଦେଖନ୍ତୁ କେତେ ବର୍ଷା ହେଇଛି, ବାପରେ ଧାନ ଗଛ ପୁରା ଭସେଇକି ନେଇଗଲାଣି। କେତେ ବର୍ଷା, ମାନେ ସେଗୁଡ଼ାରେ ଯେଉଁ ଧାନ ଗଛ ଥିଲା ଆଉ ଅଛି ନା, ଖାଲି ଚାରିଆଡ଼ୁ ସେପଟୁ ତ ସେପଟୁ କେତେ ବର୍ଷା ପାଣି ଉଲୁଛି ଦେଖନ୍ତୁ। ତ ଆମର ଏପଟେ ହିଁ ବର୍ଷା ପ୍ରବଳ ହେଇଛି, ଆମର ଏପଟେ ହିଁ ବନ୍ୟା, ଦେଖନ୍ତୁ କେମିତି ଯାଉଛି। ଏପଟେ କୁକୁଡ଼ାମାନେ ସବୁ ବିଲକୁ ବାହାରିଛନ୍ତି ବୁଲିବା ପାଇଁ, କେତେ ବନ୍ୟା ହେଇଛି, କେତେ ବର୍ଷା ହେଇଛି ବିଲରେ, କେତେ ମାନେ ପାଣି ବଢ଼ିଛି, ତ ସେ ଦେଖିବା ପାଇଁ ଦେଖନ୍ତୁ କୁକୁଡ଼ାମାନେ ବି ସବୁ ଆସିଛନ୍ତି ବିଲକୁ, କୁକୁଡ଼ାମାନେ ସବୁ ଦେଖିବା ପାଇଁ ଆସିଛନ୍ତି। ସବୁ କୁକୁଡ଼ା, ବାପରେ, କୁକୁଡ଼ାମାନେ ଗୋଟେ ମିଟିଂ ବସେଇ ଦେଇଛନ୍ତି ନା କ'ଣ, ଦେଖନ୍ତୁ କେତେ ପାଟି କରୁଛନ୍ତି ବିଲ ବାହାରିକି। ଏଇଟା ହେଉଛି କୁକୁଡ଼ାମାନଙ୍କ ମିଟିଂ, ସବୁ ଆଗ ପଛ ଦେଖନ୍ତୁ ପୁରା ସମାନ ହେଇଯାଇଛନ୍ତି। ସେମାନେ ସେମାନେ ହିଁ ପୁରା ମାନେ ଲାଗି ପଡ଼ିଛନ୍ତି ଏକାଠି, ପୁରା ବାପରେ କ'ଣ ହେଇଛି ଏମାନଙ୍କର, ଦେଖନ୍ତୁ।